ଶରୀରରେ ଏହି ତିନୋଟି ସ୍ଥାନରେ ମାଲିସ କରିଥାଏ ମଣିଷକୁ ଦୀର୍ଘାୟୁ। ପୂର୍ବ କାଳରେ ଲୋକେ 100 ବର୍ଷ ବଞ୍ଚିବା ଥିଲା ଗୋଟିଏ ସାଧାରଣ କଥା। ସେତେବେଳେ ଖାଦ୍ୟପେୟ ଓ ଜଳବାୟୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ସେତେବେଳେ ମଧ୍ୟ ଲୋକେ ମଧୁମେହ, ହାର୍ଟ ଆଟାକ୍, ଷ୍ଟ୍ରୋକ୍ ଭଳି ରୋଗରେ ପୀଡ଼ିତ ହେଉଥିଲେ। କିନ୍ତୁ ଆଜିକାଲି ଛୋଟ ଛୋଟ ପିଲା ମଧ୍ୟ ଏଭଳି ଗମ୍ଭୀର ରୋଗରେ ପୀଡ଼ିତ ହେଉଛନ୍ତି, ଯାହାଦ୍ୱାରା ଆୟୁ ହ୍ରାସ ହୋଇଯାଉଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ମଧ୍ୟ ଦୁନିଆରେ ଏଭଳି କିଛି ଜାଗା ରହିଛି ଯେଉଁଠାରେ ଲୋକେ 100 ବର୍ଷରୁ ଉର୍ଦ୍ଧ୍ୱ ଜୀବନ ଧାରଣ କରୁଛନ୍ତି। ଏଭଳି ଲୋକଙ୍କ ଭଳି ଦୀର୍ଘାୟୁ ହେବା ପାଇଁ ଆପଣଙ୍କୁ ଆୟୁର୍ବେଦ ଉପଚାର ଆପଣାଇବାକୁ ପଡ଼ିବ। ଏହି ଆୟୁର୍ବେଦ ଉପଚାର ମଧ୍ୟରୁ ଗୋଟିଏ ହେଉଛି ମାଲିସ। ତେଣୁ ନିୟମିତ ଭାବରେ ଶରୀରର ତିନୋଟି ଅଙ୍ଗରେ ତେଲ ମାଲିସ ଜରୁରୀ ଅଟେ। ଆୟୁର୍ବେଦ ଅନୁସାରେ ମୁଣ୍ଡ ଆମର ଶରୀରର ସମସ୍ତ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। କୁହାଯାଏ ମୁଣ୍ଡ ଆମ ଶରୀରର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। କୁହାଯାଏ ଯେ ଆମ ମୁଣ୍ଡ ଆମ ଶରୀରର ଗରମ ଭାଗ ଅଟେ। ତେଲ ମାଲିସ ଦ୍ୱାରା ଏହା ଶାନ୍ତ ହୋଇଥାଏ। ତେଲ ମାଲିସ ଦ୍ୱାରା ମସ୍ତିଷ୍କରେ ଗ୍ରାଉଣ୍ଡିଂ ଏନର୍ଜି ଆସିଥାଏ ଏବଂ ମସ୍ତିଷ୍କ ଶାନ୍ତ ରହିଲେ ମାନସିକ ଚାପ ହ୍ରାସ ହୋଇ ଆମେ ରୋଗ ନିକଟରୁ ଦୂରେଇ ରହିଥାଉ, ଯାହାଦ୍ୱାରା ଦୀର୍ଘାୟୁ ହେବାର ସମ୍ଭାବନା ବଢ଼ିଯାଇଥାଏ। କାନକୁ ଆକାଶ ଓ ବାୟୁର ଘର ବୋଲି କୁହାଯାଇଥାଏ, ତେଣୁ କାନକୁ ସୁସ୍ଥ ରଖିବା ସର୍ବଦା ଜରୁରୀ। ତେଣୁ ଉଷୁମ ତେଲ ନିୟମିତ କାନ ମୂଳରେ ମାଲିସ କରିବା ଜରୁରୀ ଅଟେ। ଏହାଦ୍ୱାରା ରୋଗରୁ ମୁକ୍ତି ମିଳେ, ରକ୍ତଚାପ ସନ୍ତୁଳନ ରୁହେ ଏବଂ ରୋଗମୁକ୍ତ ଶରୀର କାରଣରୁ ଆୟୁ ବୃଦ୍ଧି ହୋଇଥାଏ। ତଳି ପାଦ ଶରୀରର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯାହାକି ସମ୍ପୂର୍ଣ୍ଣ ଶରୀରର ଏନର୍ଜି ପଏଣ୍ଟ ଅଟେ। ଡେଲି ପାଦରେ ଉଷୁମ ତେଲ ମାଲିସ କରିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀର ମଜବୁତ ହେବା ସହିତ ଷ୍ଟିମୁଲେଟ୍ ହେବାରେ ସାହାଯ୍ୟ କରିଥାଏ।